ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏ ଭାରତ ଖବର ଚ୍ୟାନେଲରେ। ଆପଣମାନେ ଏହି ଚ୍ୟାନେଲରୁ ସବୁଦିନର ଦେଶ ବିଦେଶର ଖବର ସବୁ ପାଇପାରିବେ। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଓ ଆସୁଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବରଗୁଡ଼ିକ ଉପରେ। ସୂଚନା ଅନୁସାରେ, କ୍ରିକେଟ ଏପରି ଏକ ଖେଳ, ଯାହାକୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କର ଭିଡ଼ କ୍ରିକେଟ ଫିଲ୍ଡରେ କ୍ରିକେଟ ଖେଳ ଚାଲୁଥିବା ସମୟରେ ଦେଖିବାକୁ ମିଳିଥାଏ। ଏହା ବ୍ୟତୀତ ଯେତେବେଳେ ଏପରି ଲୋକଙ୍କର ଦୁଇଟି ପ୍ରିୟ ଟିମ୍ ଖେଳ ଚାଲିଥାଏ, ସେତେବେଳେ ଲୋକଙ୍କର ନାହିଁ ନଥିବାର ଭିଡ଼ ଦେଖିବାକୁ ମିଳିଥାଏ। କ୍ରିକେଟ ଦୁନିଆର କଥାରେ ବାଂଲାଦେଶ ଖେଳାଳିଙ୍କ କହିବା ଅନୁସାରେ, ଯେତେବେଳେ ଭାରତ ଓ ବାଂଲାଦେଶ ମଧ୍ୟରେ ଖେଳ ଚାଲିଥାଏ, ସେତେବେଳେ ଦୁଇ ପକ୍ଷ ନିଜର ବେଷ୍ଟ ଦେଇ ଖେଳିବାକୁ ଚେଷ୍ଟା କରିଥାନ୍ତି। ଏପରି କରିବା ସତ୍ତ୍ୱେ ମଧ୍ୟ ସବୁବେଳେ ଭାରତୀୟ ଖେଳାଳି ଟିମ୍ ଅପେକ୍ଷା ଖେଳରେ ବାଂଲାଦେଶ ପଛୁଆ ରହିଯାଇଥାଏ। ବାଂଲାଦେଶ ଟିମ୍ର ଜଣେ ଖେଳାଳିଙ୍କ କହିବା ଅନୁସାରେ, ଭାରତଠାରୁ ଆମେ କେବେ ଜିତିନାହୁଁ, ଆଗକୁ ମଧ୍ୟ ଭାରତଠାରୁ ଜିତିପାରିବୁ ନାହିଁ। ଭାରତଠାରୁ ସବୁବେଳେ ଆମେ ଏମିତି ହାରିଯାଇଥାଉ। ଭାରତ ଦଳର ବିପକ୍ଷରେ ଖେଳୁଥିବା ବାଂଲାଦେଶର ପରାଜୟ ହେବା ପରେ ବାଂଲାଦେଶର ଅଧିନାୟକ ସକିବ ଅଲ ହାସନଙ୍କ ମୁହଁରୁ ଏପରି ବଡ଼ ଅଜବ ବୟାନ ଶୁଣିବାକୁ ମିଳିଛି। ଯେତେବେଳେ ମଧ୍ୟ ଭାରତ ଦଳ ଓ ବାଂଲାଦେଶ ଦଳ ମୁହାଁମୁହିଁ ହୋଇ ଖେଳ ଆରମ୍ଭ ହୋଇଥାଏ, ଯେତେ ଭଲ ବାଂଲାଦେଶର ଖେଳାଳି ଅଭ୍ୟାସ କରିଥିଲେ ମଧ୍ୟ ଭାରତଠାରୁ ବାଂଲାଦେଶ ହାରି ଯାଇଥାଏ। ଯେତେଥର ମ୍ୟାଚ୍ ହୋଇଛି, ଆମେ ଖେଳରେ ଭାରତଠାରୁ ହାରିଲେ ମଧ୍ୟ ଆମେ ବାଂଲାଦେଶ ଖେଳାଳି କେବେ ହାର ମାନିନାହୁଁ। ଭାରତ ଓ ବାଂଲାଦେଶ ଉଭୟ ଦଳ ଖେଳ ହେବା ପୂର୍ବରୁ ନିଜକୁ ଭଲ ଭାବରେ ଖେଳ ପାଇଁ ପ୍ରସ୍ତୁତ କରିବା ସହ ଖେଳ ଖେଳିବା ସମୟରେ ନିଜକୁ ଖେଳରେ ବେଷ୍ଟ ଦେଇ ଖେଳିବାକୁ ପ୍ରୟାସ କରିଥିଲେ। ବାଂଲାଦେଶର ସବୁଠାରୁ ବେଷ୍ଟ ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ଲିଟନ ଦାସ। ତାଙ୍କର ଆକ୍ରମଣତା ପୂର୍ବକ ବ୍ୟାଟିଂ ଖେଳରେ ବହୁତ ଭଲ ପ୍ରଦର୍ଶନ କରିଥିଲା। ତାଙ୍କ କହିବା ଅନୁସାରେ, ଭାରତର ଶ୍ରେଷ୍ଠ ଚାରି ଜଣ ହେଉଛନ୍ତି ଅତି ବିପଦଜନକ। ବାଂଲାଦେଶ ଯୋଜନା ମୁତାବକ ଆରମ୍ଭରୁ ଚାରିଟି ୱିକେଟ୍ ପାଇବା ପାଇଁ ଯୋଜନା କରିଥିଲେ। ତେଣୁ ସେମାନେ ତାସ୍କିନ୍ ଅହମ୍ମଦଙ୍କୁ ପଠାଇଥିଲେ। ଦୁର୍ଭାଗ୍ୟବଶତଃ ସେ ୱିକେଟ୍ ନେଇପାରିଲେ ନାହିଁ। ସାକିବ ଅଲ ହାସନଙ୍କ କହିବା ଅନୁସାରେ, ତାଙ୍କ ପାଇଁ ଏହି ବିଶ୍ୱକପ୍ ବହୁତ ଆରାମଦାୟକ। ତାଙ୍କର ଆଗାମୀ ସମୟରେ ଅନ୍ୟ ଏକ ଖେଳ ରହିଅଛି। ସେଥିପାଇଁ ସେମାନେ ସେଥିପ୍ରତି ଅଧିକ ଧ୍ୟାନ ଦେବା ଆବଶ୍ୟକ।